ସାରା ଦେଶରେ ଚାଲିଛି ହୋଲିକା ଦହନ। ରଙ୍ଗର ପର୍ବରେ ସମସ୍ତେ ରାଗ ରୁଷା ଭୁଲି ରଙ୍ଗୀନ ହେଉଛନ୍ତି। ହେଲେ ଠିକ୍ ଏତିକି ବେଳେ କଟକ ଆଠଗଡ଼ରୁ ଆସିଛି ଏକ ବଡ଼ ଖବର, ଯାହାକି ସମସ୍ତଙ୍କୁ ସ୍ତବ୍ଧ କଲା ଭଳି। ଏଠାରେ ରଙ୍ଗ ଖେଳ ଚାଲିଥିଲା, ହେଲେ ହୋଲିର ରଙ୍ଗ ନୁହେଁ, ବରଂ ଲାଲ ରକ୍ତରେ ଚାଲିଥିଲା ଖେଳ। ସକାଳୁ ସକାଳୁ ରକ୍ତର ଛିଟାରେ ଭିଜୁଥିଲେ, ଆଉ ଜଣକ ପରେ ଜଣକୁ ହାଣି ଚାଲିଥିଲେ। ହୋଲିରେ ଗଡ଼ିଛି ମୁଣ୍ଡ, ପଡ଼ିଲା ରକ୍ତର ଛିଟା। ଆଠଗଡ଼ ତିଗିରିଆ ଥାନା ସୁରେନ୍ଦ୍ର ପାଟଣା ମୁଣ୍ଡିଆ ସାହିରେ ଘଟିଛି ଏଭଳି ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାରଣାସ୍ତ୍ର ଦ୍ୱାରା ସଂଘବଦ୍ଧ ଭାବେ ଗୋଟିଏ ପରିବାରର ତିନି ଜଣଙ୍କୁ ଆକ୍ରମଣ କରାଯାଇଛି। ଘଟଣା ଏତେ ଜଘନ୍ୟ, ଏତେ ଲୋମହର୍ଷଣକାରୀ ଥିଲା ଯେ ସେହି ଦୃଶ୍ୟ ଦେଖାଇବା ଆମ ପାଇଁ ସମ୍ଭବ ହେଉନି। ଘଟଣାରେ ବାପର ମୃତ୍ୟୁ ହୋଇଥିବା ବେଳେ ମା ଓ ଝିଅ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ଆଠଗଡ଼ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆମର ସେଠି ଫୋନ୍ କଲେ, ତାଙ୍କ ଝିଅ ହରିକା ଫୋନ୍ କଲେ, କହିଲେ ଯେ ବାପା ଟିକେ ହାଣ୍ଡି ହେଇଛନ୍ତି, ବାପା କ'ଣ ଟିକେ ହାଣ୍ଡି ହେଇଛନ୍ତି, ଟିକେ ଆସ ଟିକେ। ମୁଁ ଗୋଟେ ଆସିବା ଦେଲେ ଦେଖିଲି ଏତେ ହଣା ହେଇକି ପଡ଼ିଛନ୍ତି ତିନି ଦିନ ଆଉ, ଖଣ୍ଡା ହାଣିଛନ୍ତି ଆଉ, ଖଣ୍ଡା କହୁଛନ୍ତି ହାଣି, ମୁଁ ଦେଖିଲି ଖାଲି ଖଣ୍ଡା କହୁଛନ୍ତି ହାଣି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୃତକ ହେଲେ ସୁରେନ୍ଦ୍ର ପାଟଣା ମୁଣ୍ଡିଆ ସାହିର ଚିନ୍ତାମଣି ବେହେରା। ଉକ୍ତ ଘଟଣାରେ ପୋଲିସ ଦୁଇ ଜଣ ମହିଳାଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି। ଏହି ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଆଠଗଡ଼ାରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।